শ্রাবণী স্যার নমস্কার। নমস্কার নমস্কার ମୁଁ ଶ୍ରାବଣୀ ମହାପାତ୍ର ଆକଡ଼ ସେକ୍ସନରେ କାମ କରେ। ଜାଣିଛି ତତେ ଦିନେ ମୁଁ ମୋ ଚାମ୍ବରକୁ ଡାକିଥିଲି ହେଲେ ତୁ ଆସିନଥିଲୁ। ଭୟ ଲାଗିଲା ସାର୍। ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହେଉଛନ୍ତି କମ୍ପାନୀର ମ୍ୟାନେଜର ଆଉ ମୁଁ ଜଣେ ସାଧାରଣ କର୍ମଚାରୀ। ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇ ପଶି ଆସିଲୁ? ନାଇଁ ସାର୍, ବ୍ରଜ ମଉସା କହିଲେ ତ। ହେ ଦେଖିଲ ହେ ବ୍ରଜ ତୋରି କଥା କେଡ ବଡ ଭୁଲଟା ହେଇଥାନ୍ତା କହିଲ। ବ୍ରଜ ତୋରି କଥା କହୁଥିଲା ନା। ହଁ କଣ ଅସୁବିଧା ହେଇଛି ମତେ ଟିକେ କହିଲୁ। ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣା ଭାଇ ଅକର୍ମଣ ହେଇଯିବା ପରେ ମୁଁ ଭାରି ଅସହାୟ ହେଇପଡ଼ିଛି। ଧାର କରଜ ବି ବହୁତ। ଦରମାକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ସୁଝି ପାରୁନୁ। ସେଇ କଥା ମୁଁ ବ୍ରଜ ମଉସାଙ୍କୁ କହିଥିଲି ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ। ହଉ ହେଲା ଆଉ ଆରେ ତମେ ଯେତେବେଳେ ଆମ ପାଖରେ କାମ କରୁଛ ତମ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ ନା ନାହିଁ। ବ୍ରଜ କହିଛି ନା ଆମେ ତ ଆଚ୍ଛା କେତେ ଟଙ୍କା ହେଲେ ତୋର ଧାର ଉଧାର ସବୁ ସୁଝିଯିବ ମତେ କହିବୁ। ଏଇ 50,000 ହେଲେ ହେଇଯିବ ସାର୍। 50,000 ଟଙ୍କା? ଆଜ୍ଞା। 50,000 ଦବା 50,000 ଟଙ୍କା ତତେ ଦବା। ହେଲେ ସେ ସବୁ ତ ପୁଣି ଥରେ ଧାର ହେଇଯିବ ନା, ତା ଛଡା ମତେ ସୁଝିବୁ ନା। ପ୍ରତି ମାସରୁ ମୋ ଦରମାରୁ କିଛି କିଛି କାଟି ନେବେ ସାର୍। ଭଲ ଲାଗିବ ନାହିଁ, ଜମାରୁ ଭଲ ଲାଗିବ ନାହିଁ। ପ୍ରତି ମାସରେ ତ ଦରମାରୁ କିଛି କିଛି କାଟିକି ରଖିବି, ତମେ ଭାଇ ଭଉଣୀ ଭଲ ଲାଗିବ ନାହିଁ। ହେଲେ ମୁଁ ଆଉ କଣ କରିପାରିବି ସାର୍? ସୁନ୍ଦରୀ ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ। ମାନେ ତୁ ଚାହିଁଲେ ଏ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିପାରିବି। କିନ୍ତୁ କେମିତି ସାର୍? ସୁନ୍ଦର ପ୍ରଶ୍ନ, ସୁନ୍ଦର ପିଲା, ସୁନ୍ଦର ପ୍ରଶ୍ନ। ମୁଁ ଯେତେବେଳେ ତତେ ମୋ ଚାମ୍ବର ଭିତରକୁ ଡାକିବି ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ। ଆପଣ ଏମିତି କଣ କହୁଛନ୍ତି? ତମ ଘର ହବ ତ ପର୍ସନାଲ ପ୍ରପର୍ଟି। ସୁଖ ଶାନ୍ତିରେ ରହିବୁ, ଗଜଦନ୍ତ ପଲଙ୍କରେ ଶୋଇବୁ। ତା ମାନେ ସାର୍ ଆପଣ ମତେ ବିବାହ କରିବେ? ବିବାହ? ସେଇଟା କଣ? ସେ ବିବାହ କିଛି ନୁହଁ। ଟଙ୍କା ନବୁ, ମଜା ଦବୁ। କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍। ତୋର ଏତେ ସାହସ ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଛୁ? ଆପଣ ଜୋର କରି ଆପଣ ମୋ ଇଜ୍ଜତକୁ ଅପହରଣ କରିବେ? ହରେ ମୌସୁମୀରା ଯେତେବେଳେ ମୋ ଚାମ୍ବର ଭିତରକୁ ପଶି ଆସିଛି ସେ ମୌସୁମୀକୁ ସୁନ୍ଦର ଭାବରେ ଉପଭୋଗ ନ କଲେ ତାର ଅସମ୍ମାନ ହବ। ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ। ଚାଲିଆ ମୁଁ ପାରିବିନି ସାର୍। ପାରିବିନି ମୁଁ। ପାରିବୁ। कन्सल्ट करिया पाई पड़े जा बखरे समय तुरंत पड़े जा। तुम्हें संगरे नहीं चलम तो तू एठू जाई मारिबु। मो किंतु से झियो को न नहीं एठू जाऊ नहीं सर। तुम जानছো তুমি কার সামনে ঠাই কথা বার্তা করছো? हां जानि छी बने मनी तो रुपए जानो आसे तक थार थार तो हे मुई कंपनी रो मैनेजर। मु भी कंपनी रो अकाउंटेंट। हां তুমি বন্ডর রে কাম করছো। माने रेते अपन मोर सामने रे बने झियो सर्वनाश करिवे हम मुनि रे बरका साजिबे। हे पड़े जा तुरंत पड़े जा तार कथा ना किछि भलो होबनी कहूची। आपण धमक को डरी बने झियो इज्जत को सुरक्षा न देई बाटो भांगी चली जीवा लोक अंतत बके श्रीकांत महापात्र नो। ए श्रीकांत तो बंची बाबू मुश्किल करि देबी। याद ने मो बापा मते तीनटा कथा सिखैतिले सर। अन्याय करिबोनी, अन्याय सहिबोनी कि अन्याय को प्रतिवाद करिया पे केबे डरी जीवनी। ए तुम किए हो गांधी ने गोपबंधु
ଏତେ ଦମ୍ଭ ତମର ଆଗରୁ ଶୁଣିଥିଲି ଆପଣ ଜଣେ ନଷ୍ଟ ଚରିତ୍ର ବୋଲି କିନ୍ତୁ ଆଜି ସେଇଟା ଆଖିରେ ଦେଖିନେଲି। କଣଟା ଭାସିଗଲା? ଆରେ ମୁଁ ପଚାରୁଛି କଣଟା ଭାସିଗଲା? ହଜାର ଥର ଏମିତି କରିବି, କଣ କରିପାରିବ ତମେ? ଆପଣ ସେ ପତ୍ର ମୁଖଟା ମୁଁ ଖୋଲିଦେବି, ତା ଭିତରେ ସେ ଘୃଣିତ ଚେହେରାଟାକୁ ମୁଁ ସମସ୍ତଙ୍କୁ ଦେଖେଇଦେବି। ତା ଘରେ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ। ମାନେ ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି। ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଥାନ୍ତି ଏ ଅନ୍ୟକୁ ମୁଁ ବରଦାସ୍ତ କରିଯିବି, ସେଇଟା ଆପଣଙ୍କ ଭୁଲ ଧାରଣା। ଆଚ୍ଛା ଠିକ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲାବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ। ଆପଣ ଭଗବାନ ନୁହନ୍ତି ଯେ ଖାଦ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଆସୁଛି କାଲିଠାରୁ ଅଫିସକୁ ଆସିବନି, ତୋର ବି ସବୁଦିନ ପାଇଁ ଛୁଟି। ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି ଥୁ। ନିଜକୁ କଣ୍ଟ୍ରୋଲ କରି ନେବାଟା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ। କାହିଁକି ନା କାରଣ ଏ କେଟା ଯଦି ଥାନାକୁ ଚାଲିଯାଏ ଆପଣଙ୍କ ଅବସ୍ଥା କଣ ମଧ୍ୟରେ ଚିନ୍ତା କରିଛନ୍ତି ସାର୍? ଚିନ୍ତା କରନ୍ତୁ, ଏ ନିରୋଳାରେ ବସି ଆପଣ ଚିନ୍ତା କରନ୍ତୁ। ଆସୁଛି